ପ୍ରଥମେ ବୃକ୍ଷର ପରିଚୟ ଜାଣି ନିଅନ୍ତୁ। ଏହା ଏକ ଗୁଳ୍ମ ଜାତୀୟ ବୃକ୍ଷ। ଏହାର ଚେର ବହୁତ ଗମ୍ଭୀର ପର୍ଯ୍ୟନ୍ତ ଥିବାରୁ ଏହାକୁ ପାତାଳ ଗରୁଡ଼ କହନ୍ତି। ପତ୍ରଗୁଡ଼ିକ ଦେଖିବାକୁ ଲମ୍ବା ଲମ୍ବା। ଏହାର ଡେମ୍ଫ ଛୋଟ। ଏଥିରେ ଧଳା ଓ ଗୋଲାପୀ ମିଶା ଫୁଲଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଫୁଟିଥାଏ। ଫଳଗୁଡ଼ିକ ଗୋଲ ଗୋଲ ଓ ପାଚିଲେ ଗାଢ଼ ବାଇଗଣୀ ବା କଳା ବର୍ଣ୍ଣର ହୁଏ। ଏହାର ଚେର ଶେଷରେ ଥିବା ଗୋଲାକାର ବନ୍ଦ ସର୍ବଶ୍ରେଷ୍ଠ ଔଷଧ। ଏହାର ଚେର ଅତ୍ୟନ୍ତ ପିତା। ଆସନ୍ତୁ ଜାଣିବା ବିଷାକ୍ତ ସର୍ପ ଯଦି ଦଂଶନ କରିଥାଏ। ନମ୍ବର 1, ଏହି ଗଛର ସର୍ବାଙ୍ଗ ବା ମୂଳରେ ଥିବା ଗୁଆକୁ ଗୋଲମରିଚ ସହିତ ବାଟି ପ୍ରତି ଅଧଘଣ୍ଟାରେ ଥରେ ଦଂଶିତ ବ୍ୟକ୍ତିକୁ ଖୁଆଇଲେ ବିଷାକ୍ତ ସର୍ପ ବିଷ ଦୂର ହୁଏ। ନମ୍ବର 2, ଏହି ଗଛର ପତ୍ର ବା ମୂଳ ସହିତ 3ରୁ 4ଟି ଗୋଲମରିଚ ବାଟି 15ରୁ 20 ମିନିଟ୍ ବ୍ୟବଧାନରେ 3ଥର ସେବନ କରାଇଲେ ସର୍ପ ବିଷ ଦୂର ହୁଏ। ଏହାର ମୂଳ ଅପେକ୍ଷା ମୂଳରେ ଥିବା ଗୁଆ ବିଷ ନାଶନକାରୀ। ସର୍ପ ବିଷରେ ପ୍ରୟୋଗ ବ୍ୟତୀତ ମୂଷା, ଛୁଛୁନ୍ଦ୍ରା ଓ ଚେମ୍ପେଇ ନେଉଳ କାମୁଡ଼ିଥିବା ରୋଗୀକୁ ବାଟି ପିଆଇଲେ ମଧ୍ୟ ବିଷର ଭୟ ନଥାଏ।